ନ୍ୟୁଜିଲାଣ୍ଡରେ କିଏ କରିବେ ଓପନିଂ? କେଉଁ ଓପନିଂ ଯୋଡ଼ିକୁ ପଡ଼ିଆରେ ଓହ୍ଲାଇବାକୁ ଅନୁମତି ଦେବ ବିସିସିଆଇ? ନ୍ୟୁଜିଲାଣ୍ଡ ଗସ୍ତରେ ନାହାନ୍ତି ରୋହିତ ଓ ରାହୁଲ। ସେଠାରେ କିଏ କରିବ ଓପନିଂ? ଆଗରେ ଅଛନ୍ତି ଏହି ଚାରି ଜଣ ଖେଳାଳି। ଆଇସିସି ଟି-20 ବିଶ୍ୱକପର ବିଫଳ ଅଭିଯାନ ପରେ ଭାରତୀୟ କ୍ରିକେଟ ଦଳ ନୂତନ ମିଶନରେ ନ୍ୟୁଜିଲାଣ୍ଡ ପହଞ୍ଚି ସାରିଛି। ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ ଦଳ ପାଖରେ କିଛି ନିୟମିତ ଓପନର ନାହାନ୍ତି। ଯେଉଁ ଓପନର ଅଛନ୍ତି, ସେମାନେ କେବେ ଦଳରୁ ବାଦ୍ ପଡୁଛନ୍ତି ତ କେବେ ସାମିଲ ହେଉଛନ୍ତି। ତେବେ ଏହି ଗସ୍ତରେ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱରେ ଥିବା ଭିଭିଏସ୍ ଲକ୍ଷ୍ମଣଙ୍କ ପାଇଁ ଭାରତୀୟ ଓପନିଂ ଯୋଡ଼ି ଚୟନ କରିବା ସହଜ ହେବ ନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ନଭେମ୍ବର 18 ତାରିଖରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆରମ୍ଭ ହେଉଛି। ନିୟମିତ ଅଧିନାୟକ ରୋହିତ ଶର୍ମା ଓ ରାହୁଲଙ୍କୁ ଏଥିରୁ ବିଶ୍ରାମ ଦିଆଯାଇଛି। ଏପରି ସ୍ଥିତିରେ ଓପନ ପାଇଁ ଦୁଇ ନୁହେଁ, ଚାରି ଖେଳାଳି ଦାବିରେ ଅଛନ୍ତି। ଶୁଭମନ ଗିଲ୍ ନିକଟରେ ଚମତ୍କାର ପ୍ରଦର୍ଶନ ରହିଛି ଓ ଅନେକ ପୂର୍ବତନ ଖେଳାଳି ମଧ୍ୟ ତାଙ୍କର ପ୍ରଦର୍ଶନ ବଳରେ ପ୍ରଭାବିତ ଅଛନ୍ତି। ଈଶାନ କିଶନ ମଧ୍ୟ ଦଳରେ ବ୍ୟାକଅପ୍ ଓପନର ଭାବରେ ଦଳରେ ରହିଛନ୍ତି। ତେବେ ରାହୁଲଙ୍କ ଅନୁପସ୍ଥିତିରେ ତାଙ୍କୁ ମଧ୍ୟ ଦଳରେ ଓପନର ଭାବରେ ସୁଯୋଗ ମିଳିପାରେ। ତେଣୁ ଗିଲ୍ ଓ ଈଶାନ କିଶନଙ୍କୁ ଦଳରେ ଓପନ କରିବାକୁ ସୁଯୋଗ ଅଧିକ ରହିଛି। ତେବେ ସଞ୍ଜୁ ସାମସନ ଦଳରେ ଓପନ କରିବାର କଥାକୁ ଏଡ଼ାଇ ଦିଆଯାଇନପାରେ। ତେବେ ତାଙ୍କ ନିକଟରେ ଅନେକ ପ୍ରତିଭା ମଧ୍ୟ ରହିଛି। ସେ କେବଳ ପାୱାର ପ୍ଲେ ନୁହେଁ, ଏହାପରେ ମଧ୍ୟ ଦ୍ରୁତ ଗତିରେ ରନ୍ କରିବା ପାଇଁ ସକ୍ଷମ ଅଛନ୍ତି। ତେବେ ନ୍ୟୁଜିଲାଣ୍ଡ ଭଳି ପିଚ୍ରେ ସଞ୍ଜୁଙ୍କ ପାୱାର ହିଟିଂ ଭଲ କାମ ଦେଇପାରେ। ତେବେ ଦଳ ପାଖରେ ରିଷଭଙ୍କ ନାମରେ ଆଉ ଏକ ଦଳକୁ ବିକଳ୍ପ ରହିଛି। କୋଚ୍ ଲକ୍ଷ୍ମଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ହେବ। ତେବେ ଚୟନ ହେଉଥିବା ଦଳ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶନ, ସଞ୍ଜୁ ସାମସନ, ବିରାଟ କୋହଲି, ଶୁଭମନ ଗିଲ୍, ଦୀପକ ହୁଡା, ଶ୍ରେୟସ ଆୟର, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଓ ଉମରାନ ମଲିକ। ଏହି ଦଳକୁ ନେଇ ନ୍ୟୁଜିଲାଣ୍ଡରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।